ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଜାନୁଆରୀ ମାସ 2 ତାରିଖ ମଙ୍ଗଳବାର ଦିନ 2024। ଆଜିର ଧ୍ୟାନ ହେଉଛି ହଜିଯାଇଥିବା ଦିନଗୁଡ଼ିକ, ବିଳାପ 5:21। ହେ ସଦାପ୍ରଭୁ, ତୁମ୍ଭ ପ୍ରତି ଆମ୍ଭମାନଙ୍କୁ ଫେରାଅ, ତହିଁରେ ଆମ୍ଭେମାନେ ଫେରି ଆସିବା। ପୂର୍ବକାଳ ପରି ନୂତନ ସମୟ ଆମ୍ଭମାନଙ୍କୁ ଦିଅ। ଉପରୋକ୍ତ ଶବ୍ଦଟି ଏକ ଅଦ୍ଭୁତ ପ୍ରାର୍ଥନା, ଯାହା ହୃଦୟର ଗଭୀର ଆକାଂକ୍ଷା ଦ୍ୱାରା ପରିପୂର୍ଣ୍ଣ। ଯେତେବେଳେ ତୁମେ ତୁମର ହୃଦୟର ଗଭୀରରୁ ଚିତ୍କାର କରିବ ଏବଂ ଈଶ୍ୱରଙ୍କୁ ତୁମର ଦିନ ନବୀକରଣ କରିବାକୁ କୁହ, ପ୍ରଭୁ ଦୟା କରିବେ ଏବଂ ତୁମର ଜୀବନକୁ ପୁନଃସ୍ଥାପନ ଏବଂ ନବୀକରଣ କରିବେ। ଏହି ଦୁନିଆର ଅନେକ ଲୋକ ସେମାନଙ୍କ ଜୀବନ ଉପରେ ଅଙ୍କୁଶ ଲଗାନ୍ତି ଏବଂ ସେମାନଙ୍କ ଦିନକୁ ଆଶୀର୍ବାଦ କରିବାକୁ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତି। ସମଗ୍ର ଦିନ ଚ୍ୟାଲେଞ୍ଜ ଏବଂ ପ୍ରସଙ୍ଗରେ ପରିପୂର୍ଣ୍ଣ, ସେମାନଙ୍କର କୌଣସି ଭରସା ନାହିଁ ଏବଂ ବହୁତ କଷ୍ଟରେ ସେମାନଙ୍କ ଦିନ ସହିବାକୁ ପଡ଼ିବ। ସେମାନଙ୍କ ଜୀବନରେ କାହିଁକି ପ୍ରଭାତ ନାହିଁ ବୋଲି ସେମାନେ ଚିତ୍କାର କରନ୍ତି। ଈଶ୍ୱରଙ୍କ ସନ୍ତାନଗଣ, କେବଳ ପ୍ରଭୁଙ୍କୁ ଦେଖ ଏବଂ ତୁମର ଦିନଗୁଡ଼ିକର ପୁନଃସ୍ଥାପନ ଏବଂ ନବୀକରଣ ଏହି ପ୍ରାର୍ଥନା କର। ଲୁହର ଭବିଷ୍ୟତ ବକ୍ତା ବୋଲି କୁହାଯାଇଥିବା ଭବିଷ୍ୟତ ବକ୍ତା ଜିରିମିଓ ହିଁ ଏହି ପ୍ରାର୍ଥନା କରିଥିଲେ ଏବଂ ଏହା ନିଶ୍ଚିତ ଯେ ପ୍ରଭୁ ଏପରି ଅସୁରଳ ପ୍ରାର୍ଥନା କରିବେ ଏବଂ ଏହାର ଉତ୍ତର ଦେବେ। ଇସ୍ରାଏଲର ରାଜା ସିଦ୍ଧିକିଓଙ୍କୁ ବନ୍ଦୀ କରି ବାବିଲକୁ ନିଆଗଲା। ସିଦ୍ଧିକିଓଙ୍କ ଦୃଷ୍ଟିରେ ତାଙ୍କର ସମସ୍ତ ସନ୍ତାନ ନିହତ ହେଲେ ସେ ଚିତ୍କାର କରି କାନ୍ଦିଲା। ସେମାନେ ଯେତେବେଳେ ତାଙ୍କର ଲୁହ ଦେଖିଲେ, ବାବିଲୀୟମାନେ ତାଙ୍କ ଆଖି ବନ୍ଦ କଲେ ଏବଂ ତାଙ୍କ ଆଖି ଛକେଟଙ୍କୁ ରକ୍ତ ବାହାରିଲା। ସେମାନେ ତାଙ୍କ ବନ୍ଧନରେ ବାନ୍ଧି ମୃତ୍ୟୁ ପର୍ଯ୍ୟନ୍ତ କାରାଗାରରେ ରଖିଲେ। ଭବିଷ୍ୟତ ବକ୍ତା ଜିରିମିଓ ଏହା ଶୁଣି ଦୁଃଖ ପ୍ରକାଶ କରି କହିଲେ, ହାୟ, ଆମର ଅଧର୍ମ ହେତୁ ଏହି ସବୁ ଘଟିଛି। ସେ ପ୍ରଭୁଙ୍କ ଆଡ଼କୁ ଅନାଇ ପ୍ରାର୍ଥନା କଲେ, ହଁ ପ୍ରଭୁ, ଆମ୍ଭମାନଙ୍କୁ ପୁନର୍ବାର ଫେରାଇ ଆଣ, ଆମ୍ଭେମାନେ ପୁନଃସ୍ଥାପିତ ହେବୁ, ପୁରୁଣା ଦିନ ଆମର ଦିନକୁ ନବୀକରଣ କର। ବିଳାପ 5:21। ଆପଣଙ୍କୁ ଏକ ନୂତନ ବର୍ଷର ଆରମ୍ଭକୁ ଆସିବାକୁ ପଡ଼ିବ। ଶାସ୍ତ୍ରର ଏହି ସାଧୁମାନଙ୍କ ପରି ତୁମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ ଯେ ତୁମର ଦିନଗୁଡ଼ିକ ପୁରୁଣା ପରି ନବୀକରଣ କର। ଈଶ୍ୱରଙ୍କ ସନ୍ତାନମାନେ ଗ୍ରୀଷ୍ମ ପରେ ବସନ୍ତର ଋତୁ ପରି ମନେ ରଖନ୍ତୁ ଯେ ପ୍ରଭୁଙ୍କ ସନ୍ତାନ ଦିନଗୁଡ଼ିକ ଆପଣଙ୍କ ଜୀବନର ପ୍ରତ୍ୟେକ ମରୁଡ଼ି ଦିନ ପରେ ଅନୁସରଣ କରିବ। ଧ୍ୟାନ କରିବା ପାଇଁ ଗୀତ ସଂହିତା 9:15। ଯେତେ ଦିନ ଆମ୍ଭମାନଙ୍କୁ ଦୁଃଖ ଦେଇଅଛ ଓ ଯେତେ ବର୍ଷ ଆମ୍ଭେମାନେ ଅମଙ୍ଗଳ ଦେଖିଅଛୁ, ତଦନୁସାରେ ଆମ୍ଭମାନଙ୍କୁ ଆନନ୍ଦିତ କର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।